ଗତ 15 ଦିନ ହବ ମୁଁ ପୁରା ଫ୍ରଷ୍ଟ୍ରେସନରେ ଆସିଯାଇଥିଲି। କିଛି ବି ଭଲ ଲାଗୁନଥିଲା। ଏମିତି ପାଗଳ ପରି ଫିଲ୍ ହଉଥିଲା ଯେ କାନ୍ଦି ପକଉଥିଲି। ସବୁଠୁ ବଡ଼ ଟେନସନ୍ ହେଲା ମୋ ପାଇଁ ବୁଗୁ। ସିଏ 15 ଦିନ ହବ କିଛି ବି ଖାଉନଥିଲା। ଯାହା ଖାଇବା ନୂଆ ନୂଆ ରେସିପି ବନେଇକି ଦେଲେ ବି ସେ ରିଜେକ୍ଟ କରିଦଉଥିଲା। ମା ହିସାବରେ ତାକୁ ଏମିତି ଅବସ୍ଥାରେ ଦେଖି ନ ଖାଇବାର ଦେଖି ମୁଁ ପୁରା ଅପସେଟ୍ ହେଇଯାଉଥିଲି। ତ ଆଜି ମୁଁ ସେୟାର କରିବି କ'ଣ ହେଇଥିଲା ବୁଗୁର, କ'ଣ ପାଇଁ ସେ ଖାଉନଥିଲା ଆଉ ତାର ଖାଇବା ପ୍ରୋବ୍ଲେମକୁ ଆମେ କେମିତି ହ୍ୟାଣ୍ଡେଲ୍ କଲୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସଙ୍ଗୀତା ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୁଗୁ ୱିଥ୍ ମାମା। ଆଜିର ଭିଡ଼ିଓଟା ମୋ ପାଇଁ ଟିକେ ଡିଫରେଣ୍ଟ, କାରଣ ବହୁତ ଦିନ ହେଲା କିଛି ଗୋଟେ କଥା ମୋତେ ପୁରା ମେଣ୍ଟାଲି ଡିଷ୍ଟର୍ବ କରୁଥିଲା। ତ ଆଜି ମୁଁ ସେୟାର କରିବି। ବହୁତ ଦିନ ହବ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ଆପଣ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଗତ 15 ଦିନ ହବ ବୁଗୁ କିଛି ବି ଖାଉନଥିଲା। ତାକୁ ଯାହା ବି ବନେଇକି ଦେଲେ ସବୁ ରିଜେକ୍ଟ କରିଦଉଥିଲା। ବ୍ରେକଫାଷ୍ଟ ରିଜେକ୍ଟ, ଲଞ୍ଚ ରିଜେକ୍ଟ, ଡିନର ବି ରିଜେକ୍ଟ। ଆଉ ବହୁତ ସାରା ମୁଁ ଫିଙ୍ଗର ଫୁଡ୍ ବି ଟ୍ରାଏ କଲି, ତାକୁ ବି ଖାଇଲାନି। ଜୁସ୍ ବଗେରା ବିଲକୁଲ କିଛି ବି ଖାଇଲାନି। ମୁଁ ଭାବିଲି ମେ ବି ସବୁବେଳେ ସେଇ ସେମ୍ ଖାଇବା ଖାଇକି ସାୟଦ ବୋର୍ ହେଇଯାଇଛି, ସେଥିପାଇଁ ମୁଁ ନୂଆ ନୂଆ ରେସିପି ବି ବନେଇଲି। କିନ୍ତୁ କିଛି ବି ଲାଭ ହେଲାନି, କିଛି ବି ଖାଇଲାନି। ଆଉ ସବୁଠୁ ଷ୍ଟ୍ରେଞ୍ଜ କଥା ଏଇଆ କି ତାକୁ ଭୋକ ହଉଥିବ କିନ୍ତୁ ସେ ଖାଇବନି। ଆଉ ସବୁବେଳେ ସେ ବ୍ରେଷ୍ଟ ଫିଡିଙ୍ଗ ଉପରେ ହିଁ ଡିପେଣ୍ଡ କଲା। ଆଉ ଗୋଟେ ବର୍ଷର ପିଲା ସେ ଯଦି ବ୍ରେଷ୍ଟ ଫିଡିଙ୍ଗ ଉପରେ ତାର ଡିପେଣ୍ଡ କରିକି ରହିବ, ତାର ଗ୍ରୋଥ କ'ଣ ହବ, ତାର ହେଲ୍ଥ କ'ଣ ହବ, ଏଇସବୁ କଥା ଭାବି ଭାବି ମୁଁ ବହୁତ କାନ୍ଦି ପକଉଥିଲି। ପୁରା ଡିପ୍ରେସନକୁ ଆସିଯାଏ। ଯେତେବେଳେ ମୁଁ ଏଇ କଥା ସେୟାର କରେ ସିଏ ଆହୁରି ଟେନସନ୍ ହେଇଗଲେ, କାରଣ ଏପଟେ ତାଙ୍କୁ ୱାର୍କର ପ୍ରେସର ପଡ଼ୁଥିଲା, ଉପରେ ଘରର ଟେନସନ୍। ସିଏ ବି ଡିପ୍ରେସନକୁ ଆସି ଡକ୍ଟର ପାଖକୁ ନେଇଗଲୁ। ଡକ୍ଟର ତାକୁ ଭୋକ ମେଡ଼ିସିନ ବି ଦେଲେ, ତାକୁ କଣ୍ଟିନ୍ୟୁ କଲେ, କିଛି ହେଲାନି। ତାର ୟୁରିନ୍ ଆଉ ଷ୍ଟୁଲ ଟେଷ୍ଟ ବି କଲି, ସିଏ ବି ନେଗେଟିଭ ହିଁ ବାହାରିଲା, କିଛି ବି ନାହିଁ। ରିପୋର୍ଟରେ କିଛି ବି ଆସିଲାନି। ଆମେ ଭାବିଲୁ ସାୟଦ କିଛି ଇନଫେକ୍ସନ୍ ହେଇଛି କିମ୍ବା କୁର୍ମି ଫୁର୍ମି ହେଇଯାଇଛନ୍ତି, ସେଥିପାଇଁ ପିଲାମାନେ ଖାଆନ୍ତିନି ମୁଁ ଶୁଣିଥିଲି। ତ ସେଇଟା ବି ଟେଷ୍ଟ କଲୁ, ସେଗୁଡ଼ା ବି କିଛି ବି ପଜିଟିଭ ଆସିଲାନି, ସବୁ ନେଗେଟିଭ ଆସିଲା। ତାପରେ ଆମ ମନରେ ଆଉ ଗୋଟେ ଆସିଲା କି ନଜର ଲାଗିଯାଏନି ତ, ସେଥିପାଇଁ ଦୃଷ୍ଟି ମୁଷ୍ଟି ହେଇଯାଏନି ତ, ସେଥିପାଇଁ ତ ପିଲା ଖାଉନି ତ ଝଡ଼ା ଫୁଙ୍କା ବି କଲୁ, କିଛି ବି ହେଲାନି। ଏସବୁ ଭାବି ଭାବି ବହୁତ ଟେନସନ୍ ଲାଗୁଥିଲା। କେମିତି ଆମେ ଏଇ ଷ୍ଟେଜରୁ ବାହାରିବୁ, ପିଲାଟା କେମିତି ଖାଇବ, ଏଇସବୁ କଥା ଆମ ମନରେ ଆସୁଥିଲା। ତାକୁ ଦେଖିଲେ ବହୁତ ଦୁଃଖ ଲାଗୁଥିଲା। ତାକୁ ଦେଖି ଦେଖି ମୁଁ କାନ୍ଦି ପକଉଥିଲି କି ମୋ ପିଲା କାହିଁକି ଖାଉନି। ଗୋଟେ ପିଲା ଯଦି ଦିନ ସାରା ଖାଇବନି ତାହେଲେ ମାର ଅବସ୍ଥା କ'ଣ ହବ। ତାପରେ ମୋ ସହିତ ଗୋଟେ ଏମିତି ଇନସିଡେଣ୍ଟ ହେଲା କି ମୋ ଥିଙ୍କିଂ ପୁରା ଚେଞ୍ଜ ହେଇଗଲା। କଥା ଏମିତି ମୁଁ ଖାଉଥିଲି, ବୁଗୁ ମୋ ପାଖରେ ବସିଥିଲା। ତାକୁ ମୁଁ କରିଥିଲି ଭାତ, ଡାଲମା ଆଉ ଭଜାଟେ କରିଥିଲି। ତ ସେଇ ଭାତ ଡାଲମାକୁ ମୁଁ ଭଲସେ ଚକୁଡ଼ିକି ତାକୁ ଥରେ ଦେଲି ଖାଇବାକୁ। ତାକୁ ସେଇଠୁ ଭଲ ଲାଗିଲା। ଭଜାକୁ ବି ତାକୁ ଚକୁଡ଼ିକି ଦେଲି, ସେ ଖାଇଲା। ତାକୁ ୟା ଟେଷ୍ଟ ଭଲ ଲାଗିଲା। ମୁଁ ପୁରା ସରପ୍ରାଇଜ ହେଇଗଲି। ଆମେ 2-3 ଦିନ ଅବଜର୍ଭ କଲୁ କି ତାକୁ ନିଜ ଖାଇବା ଠାରୁ ଆମ ଖାଇବା ପ୍ରତି ତାର ବେଶୀ ଇଣ୍ଟରେଷ୍ଟ ବଢ଼ିଲା। ଯେମିତିକି ଭାତ, ଡାଲମା, ଭଜା, ତାକୁ ଏଇ ଜିନିଷ ପସନ୍ଦ ହେଲା। ତାର ଯେଉଁ ସିଝା କିମ୍ବା ପରେସ୍, କ୍ଷୀରି ଫିରି ତାକୁ ବିଲକୁଲ ବି ପସନ୍ଦ ଆସିଲାନି। ମୁଁ ବହୁତ ରିସର୍ଚ୍ଚ କଲି ଆଉ ଡକ୍ଟରଙ୍କୁ ବି ଏ ବିଷୟରେ ପଚାରିଲି। ଡକ୍ଟର ମୋତେ କହିଲେ କି ବୁଗୁ 1 ଇୟରର ହେଇଗଲାଣି, ତ ତାକୁ ଖାଇବାରେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ସେ ସବୁ କିଛି ଖାଇପାରିବ, ସେ ଆମ ଖାଇବା ବି ଖାଇପାରିବ। ବାସ୍ ତାକୁ ତେଲ ମସଲା ଟିକେ କମ୍ ଦେବେ, ମସଲା ଖାଇବନି, ରାଗ ବି ପଡ଼ିବନି। ବାସ୍ ବାକି ଯେମିତି ଆମେ ଖାଉଛନ୍ତି ସେ ସେମିତି ତାକୁ ଖାଇବ। ଆପଣ ତାକୁ ପୁରା ପତଳା କରିକି ଚକୁଡ଼ିକି ଦେଇପାରିବେ। ଏଇଟା ଶୁଣିକି ମୋତେ ବହୁତ ରିଲିଫ ଫିଲ୍ ହେଲା। ସବୁ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା କି ବୁଗୁକୁ ତାର ଯେଉଁ ଖାଇବା ସିଝା ସାଧା ପ୍ରତି ତାର ଇଣ୍ଟରେଷ୍ଟ, ବେବି ଫୁଡ୍ ପ୍ରତି ଇଣ୍ଟରେଷ୍ଟ ନଥିଲା। ସେ ଆମ ଫୁଡ୍ ଟେଷ୍ଟ ଆଉ ଟେକ୍ସଚର ପ୍ରତି ବେଶୀ ଇଣ୍ଟରେଷ୍ଟେଡ୍ ଥିଲା। ତାପରେ ମୁଁ ଭାବିଲି ଠିକ୍ ଅଛି, ମୋତେ ତ ଆହୁରି ଇଜି ହେଇଗଲା। ତା ପାଇଁ ଅଲଗା ଅଲଗା ଖାଇବା ବନେଇବାକୁ ପଡ଼ିବନି। ବାସ୍ ଆମ ଯାହା ବନେଇବୁ ସେଇଠୁ ସେ ଖାଇବ। ଆଜି ସେ ନିଜ ଇଣ୍ଟରେଷ୍ଟ ସହିତ ଖାଇବାର ଦେଖି ମୋତେ ବହୁତ ଖୁସି ଲାଗୁଥିଲା। କାରଣ ଯେଉଁ ପିଲା ଏ କିଛି ଦିନ ଧରି ସବୁ ଖାଇବା ରିଜେକ୍ଟ କରୁଥିଲା, ଆଜି ସେ ନିଜ ଇଚ୍ଛାରେ ଖାଉଥିଲା ଦେଖି ମୋତେ ବହୁତ ଖୁସି ଲାଗିଲା।
ଆଉ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ, ମୁଁ ଜଣେ ଡକ୍ଟର ନୁହଁ, ନା ମୁଁ ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ। ମୁଁ ବି ଆପଣଙ୍କ ପରି ଜଣେ ମା। ମୋ ବେବି ସହିତ ମୁଁ ଯାହା ଏକ୍ସପିରିଏନ୍ସ କରେ ସେଇଟା ମୁଁ ଆପଣମାନଙ୍କୁ ସେୟାର କରେ। କିନ୍ତୁ ମୁଁ କିଛି ବ୍ଲାଇଣ୍ଡଲି ଫଲୋ କରେନି। ପ୍ରଥମେ ରିସର୍ଚ୍ଚ କରେ, ତାପରେ ଡକ୍ଟରଙ୍କ ଆଡ଼ଭାଇସ୍ ନିଏ। ବି ଯଦି କଣ୍ଟିନ୍ୟୁଅସଲି ଖାଉନି, ୱିକ୍ ଫିଲ୍ କରୁଛି, ୱେଟ୍ ଲସ୍ ହେଉଛି, ତାହେଲେ ଡକ୍ଟରଙ୍କୁ ଆଡ଼ଭାଇସ୍ ନିଅନ୍ତୁ, ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ବେବି ମୋ ବେବି ପରି ଫୁଡ଼୍ ରିଜେକ୍ଟ କରୁଛି, ଆଉ ଆପଣ ବି ମୋ ପରି ସେମ୍ ଫ୍ରଷ୍ଟ୍ରେସନ୍ ଫିଲ୍ କରୁଛନ୍ତି, ତାହେଲେ ମୁଁ ଯେଉଁ ଏକ୍ସପିରିଏନ୍ସଟା ଆପଣମାନଙ୍କୁ ସେୟାର କଲି, ସେଇଟା ଥରେ ଆପଣ ସେଇ ପ୍ରୋସେସ୍ ଆପଣ ଥରେ ଟ୍ରାଏ କରନ୍ତୁ। ମେ ବି ଆପଣଙ୍କ ବେବିକୁ ଫୁଡ଼୍ର ଟେକ୍ସଚର୍, ଫୁଡ଼୍ର ଟେଷ୍ଟ ଥୋଡ଼େ ଚେଞ୍ଜ କଲେ ମେ ବି ସେ ଖାଇପାରେ। ପ୍ଲିଜ୍ ନିଜର ବେବିକୁ ଖାଇବା ଟାଇମ୍ରେ ବିଲକୁଲ ବି ଫୋର୍ସ କରନ୍ତୁ ନାହିଁ। ଆଉ ସବୁ ବେବି ଡିଫରେଣ୍ଟ, ତ ବେବିକୁ କାହା ସହିତ ବିଲକୁଲ ବି କମ୍ପେୟାର କରନ୍ତୁ ନାହିଁ। ଆଉ ମୋତେ ଯାହା ଭଲ ଲାଗିଲା, ଯେଉଁ ଇମ୍ପୋର୍ଟାଣ୍ଟ ଲାଗିଲା, ସେଇଟା ମୁଁ ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସ ସେୟାର କଲି। ଆଇ ହୋପ୍ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ଦେଇଥିବ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏମିତି ମଦରହୁଡ୍ ଜର୍ଣ୍ଣି, ବେବି ଫୁଡ୍ ରେସିପି, ଡେଲି ରୁଟିନ୍, ବେବି ରିଲେଟେଡ୍ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।